ମହାମାଙ୍କର ନଅଟି ସ୍ୱରୂପ ନବରାତ୍ରୀ ଅବସରରେ ମାଙ୍କୁ ଏହି ରୂପରେ ପୂଜା କରାଯାଇଥାଏ। ମାଙ୍କ ଏହି ରୂପକୁ ରଙ୍ଗ ଏବଂ ତୁଳିରେ ଆଙ୍କିଛନ୍ତି ମାଲକାନଗିରି ମାଥିଲି ଅଞ୍ଚଳର ପ୍ରତ୍ୟୁଷିନୀ ଜେନା। ପିଲାଟି ଦିନରୁ ବିନା ଗୁରୁରେ ସେ ଚିତ୍ର ଆଙ୍କିବା ଶିଖିଛନ୍ତି। କରୋନା ସମୟରେ ୟୁଟ୍ୟୁବରୁ ଚିତ୍ର ଆଙ୍କିବା ଶିଖିଥିଲେ। ଫ୍ରେମ୍ରେ ବନ୍ଧାଇ ମାଲକାନଗିରି ଏବଂ ବଡ଼ ବଡ଼ ସହରରେ ସେ ବିକ୍ରି କରିସାରିଲେଣି ଅନେକ ହାତ ଅଙ୍କା ଚିତ୍ର। ଏଥର ଦଶହରାରେ ମା' ଦୁର୍ଗାଙ୍କ ଉଦ୍ଦେଶ୍ୟରେ ନବରୂପର ଚିତ୍ର ସମର୍ପଣ କରିଛନ୍ତି ପ୍ରତ୍ୟୁଷିନୀ। ପେପର ବହୁତ ଭେରାଇଟି ଅଛି, A3 A4 ଏସବୁ ସାଇଜ୍ ରହୁଛି। ମୋର ଜଣେ ଚିହ୍ନା ଅଛନ୍ତି ଦୋକାନୀ, ମୁଁ ଚିତ୍ର କରିବା ପରେ ଯାହା ଅର୍ଡ଼ର ଆସେ, ଲୋକଙ୍କ ଡିମାଣ୍ଡ ଥାଏ କି ମୋତେ ଶ୍ରୀମନ୍ଦିରର ଆର୍ଟ ଦରକାର, କିଏ କହେ ମୋତେ ଜଗନ୍ନାଥଙ୍କ ଆର୍ଟ ଦରକାର, ଲୋକଙ୍କର ଅନୁସାରେ ତାଙ୍କୁ ପୁଣି କେଉଁ ପ୍ରକାରର ଆର୍ଟ ଦରକାର। ଆର୍ଟରୁ ବି ବହୁତ ସାରା ପ୍ୟାଟର୍ନ ରହୁଛି, ଯେମିତିକି ମୁଁ ଏବେ ଏବେ କରୁଛି ମଣ୍ଡଳ ଆର୍ଟ, ଡଟେଡ଼ ଆର୍ଟ, ଏବେ ନୂଆ କରିକି ବହୁତ ଆର୍ଟ ଫର୍ମ ବି ମୁଁ ଶିଖୁଛି ୟୁଟ୍ୟୁବରୁ।